ରେ ରଖାଯାଇଥିବା ନୋଟ୍ ଅତ୍ୟନ୍ତ ବିପଜ୍ଜନକ। ବୋମା ପରି ଫାଟିପାରେ ଆପଣଙ୍କ ମୋବାଇଲ। ଆସନ୍ତୁ ଜାଣିବା କେମିତି। ଯଦି ଆପଣଙ୍କ ନିଜ ଫୋନ୍ର କଭରରେ ନୋଟ୍ କିମ୍ବା କୌଣସି ପ୍ରକାର କାଗଜ ମଧ୍ୟ ରଖନ୍ତି, ତେବେ ସାବଧାନ, ଅନ୍ୟଥା ଆପଣଙ୍କ ସହିତ ଏକ ସାଂଘାତିକ ଦୁର୍ଘଟଣା ହୋଇପାରେ ଏବଂ ଆପଣଙ୍କ ମୋବାଇଲ ଫୋନ୍ ବିସ୍ଫୋରଣ ହୋଇପାରେ। ତେବେ ଅତୀତରେ ଆସିଥିବା ରିପୋର୍ଟ ଅନୁସାରେ ମୋବାଇଲ ବିସ୍ଫୋରଣ ହେବାର ବିପଦ ସାମ୍ନାକୁ ଆସିଛି ଏବଂ ବ୍ୟବହାରକାରୀଙ୍କ ଛୋଟ ଭୁଲ ଯୋଗୁଁ ଏପରି ଘଟୁଛି। ଏପରି ସ୍ଥିତିରେ ଫୋନ୍ର କଭରରେ ନୋଟ୍ କିମ୍ବା କୌଣସି ପ୍ରକାର କାଗଜ ନ ରଖିବା ଆବଶ୍ୟକ। ଫୋନ୍ରେ ଟଙ୍କା ରଖିବା ଦ୍ୱାରା ଆପଣଙ୍କର କେଉଁ ସମସ୍ୟା ଆସିପାରେ ଏବଂ ଏହା ଦ୍ୱାରା କେତେ କ୍ଷତି ହୋଇପାରେ, ଆସନ୍ତୁ ଜାଣିବା। ଫୋନ୍ କଭରରେ ନୋଟ୍ ରଖୁଥିବା ଦ୍ୱାରା ହୋଇପାରେ ବିସ୍ଫୋରଣ। ଫୋନ୍ ବିସ୍ଫୋରଣ ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଫୋନ୍ କଭରରେ ନୋଟ୍ ରଖିଥିବା। ବାସ୍ତବରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ଫୋନ୍ ଗରମ ହେବା ଆରମ୍ଭ କରେ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଫୋନ୍ରେ ନୋଟ୍ ରଖିବା କିମ୍ବା ଫୋନ୍ରେ ମୋଟା କଭର ଲଗାଇବା। ଯେତେବେଳେ ଆପଣ ଲଗାତାର ଭାବେ ଫୋନ୍ ବ୍ୟବହାର କରନ୍ତି, ଫୋନ୍ ଗରମ ହେବା ଆରମ୍ଭ କରେ। ଫୋନ୍ କଭର ରଖାଯାଇଥିବା ଟଙ୍କା କିମ୍ବା କଭର ହେତୁ ଏହା ଥଣ୍ଡା ହେବାକୁ ସ୍ଥାନ ପାଇ ନ ଥାଏ, ଯେଉଁ କାରଣରୁ ଫୋନ୍ ଅତ୍ୟନ୍ତ ଗରମ ହୋଇଯାଏ ଓ ବିସ୍ଫୋରଣ ହୋଇପାରେ। ଫୋନ୍ର କଭର ମୋଟା ଏବଂ ଯଦି ଆପଣ ଏଥିରେ ଟଙ୍କା ରଖନ୍ତି, ତେବେ ଏହା ୱାୟାରଲେସ୍ ଚାର୍ଜିଂ ମଧ୍ୟ ସମସ୍ୟା କରିପାରେ। ଫୋନ୍ କଭରରେ ଏକ ନୋଟ୍ ରଖିବା ଦ୍ୱାରା ବେଳେବେଳେ ନେଟୱାର୍କ ସମସ୍ୟା ହୋଇଥାଏ। ଚାର୍ଜ କରିବା ସମୟରେ ଫୋନ୍ ବ୍ୟବହାର କରିବା ଦ୍ୱାରା ଫୋନ୍ ବିସ୍ଫୋରଣ ମଧ୍ୟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।